Welcome to Odisha Alltech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ମୁଁ ନେଇ ଆସିଛି। ଯେଉଁଠି ପେନ୍ସନ୍ କଥା ଉଠିବ, ସେଠି ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, ବରଖାସ୍ତ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍। ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୋଟେ ନେଇଛନ୍ତି ସରକାର, ଯେଉଁ କର୍ମଚାରୀ ବରଖାସ୍ତ ହେଇଥିବେ ବା ଡିସମିସ୍ ହେଇଥିବେ, ସେ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍ ବୋଲି ଏଠି ଗୁରୁତ୍ୱପୂର୍ଣ୍ଣ ଗୋଟେ ରହିଛି, ନିର୍ଦ୍ଦେଶ ରହିଛି। ରାଷ୍ଟ୍ରାୟତ୍ତ ସଂସ୍ଥା କ୍ଷେତ୍ରରେ ଯେଉଁ କାର୍ଯ୍ୟରତ କର୍ମଚାରୀ, ଯେଉଁମାନେ କାର୍ଯ୍ୟ କରୁଛନ୍ତି କର୍ମଚାରୀ କ୍ଷେତ୍ରରେ, କେନ୍ଦ୍ର ସରକାର ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଥିରେ କି ସରକାରଙ୍କର ଏଇଟା ନୂଆ ନିଷ୍ପତ୍ତି। ଏ କ୍ଷେତ୍ରରେ ଯେଉଁ କର୍ମଚାରୀ ଚାକିରିରୁ ବିଦା ହୋଇଥିଲେ, ଯଦି କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥାଏ, ତାଙ୍କୁ ଯେଉଁ ଅବସରକାଳୀନ ସୁବିଧା ଉପଲବ୍ଧ ହେବନି ବୋଲି ଏଠି ଗୋଟେ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅବସରକାଳୀନ ସୁବିଧା ଅର୍ଥାତ୍ ଆପଣଙ୍କର ପେନ୍ସନ୍, ଗ୍ରାଚୁଇଟି ହେଉ, ବେନିଫିଟ୍ ଏବଂ ଲିଭ୍ ଏନକାସମେଣ୍ଟ ଯେଉଁଟା କହୁଛେ ଛୁଟି ବିକ୍ରି, ତା ଉପରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଠି ଦେଖନ୍ତୁ, ଶ୍ରମିକ ମନ୍ତ୍ରାଳୟ ପକ୍ଷରୁ ଏ କ୍ଷେତ୍ରରେ ପୂର୍ବ ନିୟମକୁ ପରିବର୍ତ୍ତନ କରାଯାଇଛି। ଯେଉଁ ପୂର୍ବ ନିୟମ ଯେଉଁ ରହିଥିଲା, ଶ୍ରମିକ ମନ୍ତ୍ରାଳୟ ବା ପେନ୍ସନ୍ ବିଭାଗ ଯେଉଁ ରହିଛି ପକ୍ଷରୁ ଏ କ୍ଷେତ୍ରରେ ପୂର୍ବ ନିୟମକୁ ପରିବର୍ତ୍ତନ କରାଯାଇଛି। 22 ମେରେ ଏ ନେଇ ବିଜ୍ଞପ୍ତି ମଧ୍ୟ ଗୋଟେ ଜାରି କରାଯାଇଛି, ଯେଉଁଥିରେ କି ଦେଖିବା, ତେବେ ମନ୍ତ୍ରାଳୟ ଏହା ମଧ୍ୟ ଦେଖିବ ଯେ କର୍ମଚାରୀଙ୍କୁ ବରଖାସ୍ତ କରିବା କେତେ ଠିକ୍। ତା ସହିତ ମନ୍ତ୍ରାଳୟ ମଧ୍ୟ ଦେଖିବ, କେବଳ ଯେ କର୍ମଚାରୀଙ୍କୁ ବରଖାସ୍ତ କରିଦେଲେ ବା ଡିସମିସ୍ କରିଦେଲେ ତାଙ୍କୁ ପେନ୍ସନ୍ ମିଳିବନି ତା ନୁହଁ। ତାଙ୍କର ପ୍ରପର୍ ଚେକିଂ ବି ହେବ, ପ୍ରପର୍ ରେକ୍ଟିଫାଇ ଇନଭେଷ୍ଟିଗେସନ୍ ହେବ। ତାପରେ କେତେ ଠିକ୍ ରହିଛି କି ଭୁଲ ରହିଛି କର୍ମଚାରୀଙ୍କୁ ବରଖାସ୍ତ କରିବା, ତାପରେ ଯାଇକି ପେନ୍ସନ୍କୁ ବନ୍ଦ କରାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାର ଯେଉଁ କେନ୍ଦ୍ରୀୟ ସିଭିଲ୍ ସେବା ନିୟମ ରହିଛି 2021କୁ ପରିବର୍ତ୍ତନ କରିଛନ୍ତି। ଆଗରୁ ଯେଉଁ ଥିଲା ଆମ ନିୟମ ମୁତାବକ, ଯଦି କୌଣସି PSU କର୍ମଚାରୀ ଭୁଲ କାମ କରିବା ଯୋଗୁଁ ଚାକିରିରୁ ତାଙ୍କୁ, ଯେଉଁ PSU କର୍ମଚାରୀ ଅଛନ୍ତି ସେମାନେ ଯଦି ଭୁଲ କାମ ଯୋଗୁଁ, ତାଙ୍କ ଡ୍ୟୁଟିକି ନେଇକି ଯଦି ଭୁଲ କାମ ଯୋଗୁଁ କୌଣସି ପ୍ରକାର ହୁଏ, ତେବେ ତାଙ୍କୁ ଅବସରକାଳୀନ ଫାଇଦା ମିଳିବନି ବା ପେନ୍ସନ୍ ଯେଉଁ ଗ୍ରାଚୁଇଟି ମିଳିବନି। ସରଳ ଭାବେ କହିବାକୁ ଗଲେ ଯେ ଯେଉଁ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ସେ ଆଉ ପାଇବେନି। PSU ଗୁଡ଼ିକରେ ଯେଉଁ କାମ କରୁଥିବା କର୍ମଚାରୀ ଯେଭଳି ଦାୟିତ୍ୱବାନ ହୋଇ କାମ କରନ୍ତୁ, ତାକୁ ଦେଖି କେନ୍ଦ୍ର ସରକାର ଯେଉଁ ନିୟମରେ ଏଭଳି ପରିବର୍ତ୍ତନ କରିଛନ୍ତି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ନିୟମରେ ଏହା ମଧ୍ୟ କୁହାଯାଇଛି ଯେ ଯଦି କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯାଇଛି, ସେ ସମ୍ପର୍କିତ ଯେଉଁ ମନ୍ତ୍ରାଳୟର ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ସମୀକ୍ଷା ମଧ୍ୟ କରାଯିବ ମନ୍ତ୍ରାଳୟ ଦ୍ୱାରା ଏବଂ ଏହି ନିଷ୍ପତ୍ତି ଠିକ୍ କି ନୁହେଁ ତାର ମଧ୍ୟ ବିଚାର କରାଯିବ। ତାପରେ ଯାଇକି ପେନ୍ସନ୍ ବନ୍ଦ କରାଯିବ। ଯଦି ମନ୍ତ୍ରାଳୟ ହୃଦବୋଧ କରେ ଯେ ନିଷ୍ପତ୍ତି ଭୁଲ, ସେ କ୍ଷେତ୍ରରେ ଏହାକୁ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଚିଠିରେ ଉଲ୍ଲେଖ ଅଛି। ପୂର୍ବରୁ କୌଣସି କର୍ମଚାରୀଙ୍କୁ ବିଦା କଲେ ତାଙ୍କୁ ଅବସରକାଳୀନ ଫାଇଦା ଦିଆଯାଉଥିଲା, ଏବେ ସେଭଳି ହେବନି। ଏହି ନିୟମ ସବୁ ସରକାରୀ କର୍ମଚାରୀଙ୍କ ଉପରେ ଲାଗୁ ହେବନି, ଯେମିତିକି ରେଳ କର୍ମଚାରୀ ଯେଉଁମାନେ ଅଛନ୍ତି, ଦୈନିକ ବେତନଭୋଗୀ କର୍ମଚାରୀ, IAS, IPS, IFS ଅଧିକାରୀ ଯେଉଁମାନେ ଅଛନ୍ତି, ଏହି ନିୟମ ପରିସରରୁ ବାହାର ଅଛନ୍ତି। 2003 ଡିସେମ୍ବର 31 କିମ୍ବା ତା ପୂର୍ବରୁ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କ କ୍ଷେତ୍ରରେ ନୂଆ ନିୟମ ଯେଉଁ ଲାଗୁ ହେବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର, ଆମେ ଏଠି କହିପାରିବା। ତ ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା? ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।